ମନର ଆୟୁଷ ନାହିଁ କି ପ୍ରେମର ବୟସ ନାହିଁ। ବୟସ ଅଟକେନି ସତ, ହେଲେ ମନ ରହିଯାଏ ଆଉ କାହା ପାଖରେ। ବିଳମ୍ବରେ ବି ପ୍ରେମ ହୁଏ, ବାରମ୍ବାର ପ୍ରେମ ହୁଏ, ଆଉ ବିବାହ ବି ବୟସ ଦେଖେନା। ପ୍ରଥମ ହାତଗଣ୍ଠି ଢିଲା ପଡ଼ିଗଲେ ବି ଆଉ ଥରେ ପଡ଼େ ହାତଗଣ୍ଠି। ବର ବେଶରେ ଜୁନାଗଡ଼ ବିଧାୟକଙ୍କୁ ଦେଖି କିଏ ବୟସର କଥା କହୁଛି ଆଉ କିଏ ପୂର୍ବତନ ମନ୍ତ୍ରୀଙ୍କ ଦ୍ୱିତୀୟ ଇନିଂସ କହି ଶୁଭେଚ୍ଛା ଜଣାଉଛି। ପୁଣି ଥରେ ହାତରେ ମେହେନ୍ଦି ଲଗାଇ ବର ବେଶରେ ବିବାହ ବେଦୀରେ ଚଢ଼ିଛନ୍ତି ଦିବ୍ୟଶଙ୍କର ମିଶ୍ର। ପରିବାର ପରିଜନଙ୍କ ମଧ୍ୟରେ ମୁହଁରେ ହସ ଧରି ପ୍ରିୟଙ୍କାଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ନୂଆ ଜୀବନ ଆରମ୍ଭ ପାଇଁ ଅଗ୍ନିକୁ ସାକ୍ଷି ରଖି ପ୍ରିୟଙ୍କାଙ୍କୁ ମଥାରେ ସିନ୍ଦୁର ପିନ୍ଧାଇଛନ୍ତି। ପିପିଲିସ୍ଥିତ ଶିଆଳି ନିକଟରେ ଥିବା ଆଡଭେଞ୍ଚର କନଭେନସନ ଆଣ୍ଡ ରିଜର୍ଟରେ ସମ୍ପୂର୍ଣ୍ଣ ହୋଇଛି ଦିବ୍ୟଶଙ୍କର ଓ ପ୍ରିୟଙ୍କାଙ୍କ ବିବାହ। ଗତକାଲି ଉଭୟଙ୍କ ନିର୍ବନ୍ଧ ସରିଥିଲା, ଆଜି ନିଡ଼ାମ୍ବର ଭାବେ ସମ୍ପୂର୍ଣ୍ଣ ହୋଇଛି ବିବାହ। ଉତ୍ସବରେ କେବଳ ନିକଟତମ ସମ୍ପର୍କୀୟ ଓ ନିର୍ଦ୍ଦିଷ୍ଟ କିଛି ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଏହା ସହ ରବିବାର ସନ୍ଧ୍ୟା 7ଟାରେ ବିବାହ ଭୋଜି ମଧ୍ୟ ସରିଛି। ଏଥିରେ ବିଜେଡ଼ିର କିଛି ବଡ଼ ବଡ଼ ନେତା ଓ ଶାସକ ଦଳର ମନ୍ତ୍ରୀମାନେ ଯୋଗ ଦେଇଥିବା ସୂଚନା ମିଳିଛି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଜୁନାଗଡ଼ ବିଜେଡ଼ି ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ର ପୂର୍ବରୁ ପାଟନାଗଡ଼ରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣକୁ ନେଇ ସେ ଛାଡ଼ପତ୍ର ଦେଇଥିଲେ। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।